హాయ్ ఎవ్రీవాన్, వెల్కమ్ టు వడియాబ్రదర్ సన్నీ సన్నీ ఛానల్కు. అంటే మేము ఈవినింగ్ లో బ్లాగ్ స్టార్ట్కి వచ్చి ఇది పక్కకి చోట సచ్చడం లేచి తప్పించి వచ్చి పన్నీర్ పకోడా అనేవి, పన్నీర్ పకోడా ఇస్త ముడికి ఆగు, ఇస్త చాబీపి ఆగు, తాపరే డిన్నర్ బనేవారు వచ్చి జాట బి కరివి, ఆపణ సత సబ్ వచ్చి సేర్ కరివి. బాబీకి స్టార్ట్ కొద్ది କାମ ତୁମର ମୂଷାର ଅଛି କାମେରା, ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା. ପାଣିକୁ ଚଲେଇବି, ତ ସେଥିପାଇଁ ପନିର ନେଇଛି, ତେଲ ମୋର ଗରମ ହେଇଗଲାଣି, ଏଠୁ ଭାଜିବି. ଲୁଣ ଏଠୁ ନେଇଛି, ଗରମ ହେଇଛି, କାଶ୍ମୀର ନେଇଛି, ହଳଦୀ, ଆଳୁ ମସଲା, ଧନିଆ ପାଉଡ଼ର, ରେଡ଼୍ ଚିଲି. ପକୋଡ଼ି ହେଉଛି ପନିର ପକୋଡ଼ି, ଏଇଟା ଗୋଟେ ବାହାରି କରିଛି, ଫାଷ୍ଟ ଏଇଟା ବସେଇଛି ବେସନରେ. ମୁଁ ହଳଦୀ ଲଙ୍କା ସରି ହଳଦୀ ଲୁଣ ଆଉ ଅଦା କଞ୍ଚା ଲଙ୍କା ଭୃଷୁଙ୍ଗା ପତ୍ର ଏତିକି ଦେଇକି ଆକୁ ମିକ୍ସ କରିକି ପକେଇଛି. ପୁରୀ ବନେଇବି, ଅଟା ନେଇଛି 2 କପ୍, ମଇଦା 1 କପ୍, ଏଠି ଅଛି ଖାଇବା ସୋଡ଼ା 1/2 ଚାମଚ, ଆଉ ଜୁଆଣ ଜଷ୍ଟ ଅଳ୍ପ, ଲୁଣ. ଆମେ ତେଲ ଦେବା, ତେଲ 2-3 ଚାମଚ ଖଣ୍ଡେ ଦେବୁ. ଏଇଟା ଭଲ ଭାବରେ ମିକ୍ସ କରିଦେବା, ତାହେଲେ ପୁରୀଟା ଫୁଲିବ ଆଉ ଛାଣିଲା ବେଳେ କମ୍ ତେଲ ୟୁଜ୍ ହେବ. ଏମିତି ଏଇ ପ୍ରୋସେସ୍ରେ କରେ, ମୁଁ ଖାଲି ମଇଦାରେ କରେନି, ଅଟା 2 କପ୍ ସହିତ ମଇଦା 1 କପ୍ ନିଏ. ପୁରୀଟା ପୁରା ସଫ୍ଟ ହେବ, ଭଲ ଲାଗେ. ମୁଁ ତ ଏମିତିକା କରେ, ଆପଣମାନେ କେମିତି କରୁଛନ୍ତି କମେଣ୍ଟ କରିବେ. ପୁରୀଟା ବି ମୋର ବନିଯାଇଛି, ଆଉ ବି ଘୋଡ଼େଇକି ରଖିଦେବି, ଆକୁ ହାଫ୍ ଆନ୍ ଆୱାର୍ ପରେ ପୋଟଳ ତରକାରୀ କରିବି. କାଟିକି ପିଆଜ ଟମାଟୋ ପିଆଜଟା ହେଇଗଲା, ହଳଦୀ ପକେଇବା, ଟମାଟୋ ଦେଇଦେବା କେତେବେଳେ ଏବେ ମୁଁ ଯେଉଁ ପାଉଡ଼ର ମସଲା ନେଇଯାଇଛି, ସେଥିରେ ଟିକିଏ ଲୁଣ ଦେଇଦେବା, ଟମାଟୋକୁ ଜଲ୍ଦି ସଫ୍ଟ ହେଇଯିବ, ଏଠି ମସଲାରେ ପାଣି ଦେଇ ଆଉ ବଡ଼ ବଡ଼ ଟମାଟୋ ଆମର ଅଳ୍ପ ସଫ୍ଟ ହେଇଗଲାଣି, ଏଇଟା ପାଇଁ ମସଲାଟାକୁ ମିକ୍ସ କରିଥିଲି. ଟିକିଏ 2-3 ମିନିଟ୍ ଟିକିଏ ଭଲ ଭାବରେ ସଫ୍ଟି ନେବା. ମସଲାଟା ଆମର ରେଡ଼ି ହେଇଗଲା, ଦେଇକି ରଖିଦେଇଛି. ମସ୍ତ ଲୋକ
गरम गरम पूरी को गरम गरम बुटाल तल के रही व्हाट्सएप आगे को पूरी तल के रही रहा टेस्ट अपना मस्त हस्बैंड का रही इच्छा तला पूरी तल के रही खाया पाई तो मानो शांति है ला चल बाली खुश पेपरा स्क्रब हो जाए डिनर सरीगला तब जाऊँ मोर गोटे पैक लगे पैकटा मात्र दुटा जिनस आईटा नाइट्रेट लगे रिजल्ट बहुत भल अच्छे चल तो कौन लगुच हल्दी नहीं जाए हाफ स्पून मोहू इतनी भल भाव मिक्स करदे मिक्स करके मोर भल भाव मिक्स होटा मुँह अप्लाई कर देखिए चाहिए बेकरी भी लगे बहुत महत लगे ये आप बनई फ्रिज्रे स्टोर करें जो लगे जस्ट 10-15 मिनट पूर्व बाहर करेंगे आराम से लगे पारे बट मुझे बनई एमती लगे ଏମିତି ତ ବହୁତ ସାରା ଟିକେ ହୁଏ ଅଛି ଯେତେବେଳେ ଯେଉଁଟା ଇଚ୍ଛା ହୁଏ ସେଇଟା ବି ଲଗାଏ ଆଗକୁ ମୋର ବହୁତ ସାରା ଆସିବ ବିୟୁଟି ବାଲା ଭିଡ଼ିଓ କିଛି ଆସିବାର ଅଛି ଆଉ ଏଇଟା ବି ଲଗେଇଦେଇଛି ଏଇଟାକୁ ଆପଣ 15 ମିନିଟ୍ ଛାଡ଼ିଦେବେ 15 ମିନିଟ୍ ପରେ ମୁଁଟାକୁ ଧୀରେ ଧୀରେ ପୁରା ଘଷି ନେବେ ଘଷି ସାରିକି ଆପଣ ପୁରା ଭଲ ଭାବରେ ଧୋଇ ନେବେ ଧୋଇ ସାରିଲା ପରେ ଆପଣ ନାଇଟ୍ କ୍ରିମ୍ ୟୁଜ୍ କରିପାରିବେ ତ ମୋର ଏଇଟା 15 ମିନିଟ୍ ଯାଉ ମୋତେ ଧୋଇ ସାରିଲା ପରେ ଆପଣ ଦେଖେଇବେ ଫେସ୍ ଟପ୍ ଧୋଇଦେଇଛି ଆପଣଙ୍କୁ ୱିକ୍ଲି ଥରେ ଲଗେଇ ପାରିବେ ୟା 15 ଦିନକୁ ବି ଥରେ ଆରାମସେ ଲଗେଇ ପାରିବେ ବଟ୍ ୱିକ୍ଲି ଥରେ ବେଷ୍ଟ ଆପଣଙ୍କୁ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ ତା'ପରେ ତା ରେଜଲ୍ଟ କ'ଣ ବାହାରୁଛି ମୋତେ କମେଣ୍ଟ କରିବେ ମୁଣ୍ଡ ପୁରା କ୍ଲିନ୍ କରିଦେଲି ଏଇଟା ହେଲା ମୋ ନାଇଟ୍ କେୟାର ମୁଁ ଏବେ ସିରମଟା ପୁରା ଭଲ ଭାବରେ ଲଗେଇ ନେଇଛି ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରିଛି ମୁଁ ବ୍ଲଗ୍ଟା ଭଲ ଲାଗିଲେ ଆପଣଙ୍କ ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ ଥ୍ୟାଙ୍କସ୍ ଫର୍ ୱାଚିଂ ବାଏ ବାଏ